ଆଙ୍କୁଇ ଗାଁରେ ଅସମ୍ଭବ ନିରବତା, ଗୁମୁରି ଗୁମୁରି କାନ୍ଦୁଛି ଗାଁ ମାଟି, କାହାରି ମୁହଁରେ ଭାଷା ନାହିଁ, ଆଖିରୁ ସ୍ପଷ୍ଟ ବାରି ହେଉଛି ଅନ୍ତରର କୋହ। ସତେ ଯେମିତି ମୂରବିହୀନ ହୋଇଯାଇଛି ଗାଁ, ଅଜିତକୁ ହରାଇବା ପରେ ସତେ ଯେମିତି ମୁଣ୍ଡ ଉପରୁ ଛାତ ଉଡ଼ିଯାଇଛି। ଆଜି ଅଜିତ ମଙ୍ଗରାଜ ନାହାନ୍ତି, ଆଉ ସେଇ କଥା ଭାବି ଭାବି ଆମକୁ ବି ଭଲ ଲାଗୁନି। କ'ଣ ସିଏ ଆମ ସାମଡ଼ ସାନ ହବ ଚାଲିଗଲା, ଆମକୁ ଭଗବାନ ନେଇଯାଆନ୍ତେ କି? ଏଇ ଭଳିଆ ମନ ହେଉଛି ଆମର ଗାଁର ଅପୂରଣୀୟ କ୍ଷତି, ଏ କ୍ଷତି କେବେ ବି ପୂରଣ ହେବନି। ଅଜିତ ମଙ୍ଗରାଜ ଭଳିଆ ଲୋକ ମିଳିବାକୁ ତା ମନରେ ଗର୍ବ ନଥିଲା, କି ରାଗ ନଥିଲା, କି ଅହଙ୍କାର ନଥିଲା, ସମସ୍ତଙ୍କୁ ସେ ସମଦୃଷ୍ଟିରେ ଦେଖେ। ତାକୁ ଏତେ ଭଲ ଭଲ ଏତେ ଭଲ ତାକୁ କହି ଭଗବାନ ଆଜି ତା ଆମକୁ ଭଲଟା ଆମଠୁ ନେଇଗଲେ। ତା'ର ସମସ୍ତଙ୍କ ସୁଖ ଦୁଃଖରେ ସେ ଦାୟୀ ପ୍ରାୟ ରହେ ଏବଂ ସମସ୍ତଙ୍କୁ ବହୁତ ଭଲ ପାଏ। ମୁଁ ସେ ସ୍ପେଶାଲ ଗାଁ ତା'ର ଗାଁ ପ୍ରେମ ବହୁତ, ମାନେ କ'ଣ ଆପଣଙ୍କୁ କହିବି, ମାନେ ଏମିତି କି ଗାଁକୁ ସେ ପ୍ରତି ସପ୍ତାହ ପ୍ରତି ଶନିବାର ରବିବାର ଆସେ ଏବଂ ଗାଁରେ ସମସ୍ତଙ୍କ ଦୁଃଖ ସୁଖ ବୁଝେ। ସୁଯୋଗ୍ୟ ସନ୍ତାନ ହରାଇଲା ଆଙ୍କୁଇ, ଯଦିଓ ଗାଁରେ ଅଜିତଙ୍କ ପରିବାର ରୁହନ୍ତି ନାହିଁ, ତଥାପି ମେଳା ମହୋତ୍ସବ ବେଳେ ଗାଁ ଲୋକଙ୍କ ମନେ ପଡ଼େ ମଙ୍ଗରାଜ ପରିବାରର କଥା। ଗାଁରେ ବିବାହ, ବ୍ରତ, ମେଳା, ମହୋତ୍ସବ ସବୁଥିରେ ସାମିଲ ହେଉଥିଲେ ଅଜିତ। ସପ୍ତାହେ ହୋଇନି, ପ୍ରଚାର ବେଳେ ସାଙ୍ଗ ସହ ଦେଖା ହୋଇଥିଲା। ଏମିତି କିଛି ଘଟିଯିବ ବିଶ୍ୱାସ କରିପାରୁନାହାନ୍ତି ଅଜିତଙ୍କ ସାଙ୍ଗ। ସେ ମୋର ସାଙ୍ଗ ଥିଲା, ମୋର ସହପାଠୀ ଥିଲା, ଏକାଠି ପଢ଼ୁନଥିଲୁ। ସେ ଭୁବନେଶ୍ୱରରେ ପଢ଼ୁଥିଲା, ମୋ ଗାଁରେ ପଢ଼ୁଥିଲା, କିନ୍ତୁ ଗୋଟିଏ କ୍ଲାସମେଟ୍ ଥିଲୁ, ସମସ୍ୟା ଥିଲୁ। କିନ୍ତୁ ଶୁଣିଲା ପରେ ବହୁତ ଧୈର୍ଯ୍ୟ ରହୁନି, କିନ୍ତୁ ଭଲ ପିଲା ଥିଲା, ଗାଁ ପାଇଁ ବହୁତ କିଛି କରିବା ପାଇଁ ତା'ର ଇଚ୍ଛା ବି ଥିଲା। ମେଡ଼ିକାଲ ଯିବା ପୂର୍ବରୁ ଦେଖା ହେଇଥିଲା, ଦେଖା ହେଇକରି କହିଥିଲା ଆମର ଗୋଟେ ନାମଯଜ୍ଞ ଚାଲିଥିଲା, କହିଥିଲା ଯାହା ତୁମର ପଇସା ସଟେଜ୍ ହେଉ ତୁ ମୋଠୁ ନେଇଯିବୁ ପଇସା। ଅଜିତଙ୍କ ପରିବାର ସଦସ୍ୟଙ୍କୁ ଭେଟିଥିଲେ ବିଜେପି ଓ ବିଜେଡ଼ିର ତୁଙ୍ଗ ନେତା, ଶୋକରେ ଡୁବିଥିବା ପରିବାରକୁ ଜଣାଇଥିଲେ ସମବେଦନା। ଏ ଗୋଟେ ଦୁଃଖଦାୟକ ବିଷୟ, ଆଦିତ୍ୟ ମଙ୍ଗରା ଯିଏ କଂଗ୍ରେସର କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କର ଅସମୟରେ ଦୁଃଖଦ ନିଧନ ସମାଚାର ଶୁଣିକରି ମାନେ ମର୍ମାହତୁଲୁ। ତାଙ୍କ ପରିବାର ଲୋକଙ୍କୁ ପରମାତ୍ମା ଶକ୍ତି ପ୍ରଦାନ କରନ୍ତୁ ସେ ଦୁଃଖକୁ ସହନ କରିବା ପାଇଁ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏଠି ପ୍ରୋଗ୍ରାମ ଥିଲା ଏବଂ ସେ ମଧ୍ୟ ପ୍ରୋଗ୍ରାମକୁ ବାତିଲ କଲେ, ଆମେ ମଧ୍ୟ ତାଙ୍କର ସହିତ ଥିଲୁ ଏବଂ ଆଜି ତାଙ୍କ ଘରକୁ ଆସିବା ପାଇଁ ଏଠି ଚିନ୍ତା କଲୁ ଏବଂ ତାଙ୍କ ପରିବାର ଶୋକସନ୍ତପ୍ତ ପରିବାରଙ୍କ ସହିତ ଭେଟିଲୁ ଏବଂ ତାଙ୍କ ସହିତ ଏଠି କଥାବାର୍ତ୍ତା ବି ହେଉଛୁ। ଗୋଟେ ଭଲ ମଣିଷ, ଗୋଟେ ଭଲ ପାଉଥିବା ଲୋକ, ଅନ୍ୟଙ୍କୁ ଭଲ ପାଉଥିବା ମଣିଷ ଆଜି ଆମ ଘରରୁ ଚାଲିଯାଇଛନ୍ତି, ଆଉ ମୁଁ ନିଜେ ବ୍ୟକ୍ତି ବିଶେଷ ମର୍ମାହତ ଏବଂ ଅଞ୍ଚଳରେ ବି ସମସ୍ତେ ମର୍ମାହତ। ଗୋଟେ ଭଲ ରାଜନୈତିକ ବ୍ୟକ୍ତି ଇଏ ସମାଜ ପାଇଁ ସବୁବେଳେ ଆବଶ୍ୟକତା ଅଛି, ସେ ଯେଉଁ ଦଳର ହୁଅନ୍ତୁ ବା ଯେଉଁ ପାର୍ଟିର ହୁଅନ୍ତୁ। ତେଣୁ ଆଜି କାବୁ ବାବୁଙ୍କ ପ୍ରତି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବି, ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କ ଶୋକସନ୍ତପ୍ତ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ। ଆର ପାରିରେ ଅଜିତ, ଆଙ୍କୁଇର ଶହଶ ଆଖି କହୁଛି ଅଜିତଙ୍କ ଲୋକପ୍ରିୟତା ଓ ଗାଁ ପ୍ରତି ଥିବା ତାଙ୍କ ଅବଦାନ। ଡେଲାଙ୍ଗ ଆଙ୍କୁଇରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।